ଓୱାଇସିଙ୍କୁ ନିମନ୍ତ୍ରଣ, ଆଡଭାନୀଙ୍କୁ ଉପେକ୍ଷା। ଅଯୋଧ୍ୟା ନୂଆ ଦିଲ୍ଲୀ। ଯଦି ଅଯୋଧ୍ୟାରେ ଆରାଧ୍ୟ ଦେବତା ରାମ, ତେବେ ଏହାର ରାଜନୈତିକ ଭଗବାନ ଲାଲ କୃଷ୍ଣ ଆଡଭାନୀ ବୋଲି କୁହାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାଜପାର ଅନେକ ନେତା ଅଗଷ୍ଟ 5ରେ ହେବାକୁ ଥିବା ଭୂମି ପୂଜନ ଉତ୍ସବରେ ଯୋଗ ଦେଉଥିବା ବେଳେ ରାମମନ୍ଦିର ଆନ୍ଦୋଳନର ପୁରୋଧା ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇ ନାହିଁ। 1990 ଦଶକରେ ଅଯୋଧ୍ୟା ରଥଯାତ୍ରା ଜରିଆରେ ରାମ ଜନ୍ମଭୂମି ଆନ୍ଦୋଳନକୁ ଶିଖରରେ ପହଞ୍ଚାଇଥିବା ଏହି ଦୁଇ ବରିଷ୍ଠ ନେତା ଗ୍ରାଉଣ୍ଡ ବ୍ରେକିଂ ସେରେମନିକୁ ଯିବେ ନାହିଁ। ନିଜ ଘରେ ବସି ଭିଡିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଭୂମି ପୂଜନ କାର୍ଯ୍ୟକ୍ରମ ଦେଖିବେ। କାରଣ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଥିବା ଚୂଡ଼ାନ୍ତ ଅତିଥି ତାଲିକାରେ ଏହି ଦୁଇ ବର୍ଷୀୟାନ ନେତାଙ୍କ ନାମ ନାହିଁ। ଅନ୍ୟପଟେ ଟ୍ରଷ୍ଟ ପକ୍ଷରୁ ଉଭୟଙ୍କୁ ଫୋନ୍ କରି ନିମନ୍ତ୍ରଣ କରାଯାଇଥିବା ନେଇ ବାହାରେ ପ୍ରଚାର ଚାଲିଛି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଆଡଭାନୀଙ୍କୁ କୌଣସି ପ୍ରକାର ନିମନ୍ତ୍ରଣ କରାଯାଇ ନାହିଁ। ଅସଦୁଦ୍ଦିନ ଓୱାଇସି ବୋଲି ତାଙ୍କ ନିକଟତମ ସୂତ୍ରରୁ ପ୍ରକାଶ। ଅନ୍ୟପକ୍ଷରେ ଉକ୍ତ କାର୍ଯ୍ୟକ୍ରମକୁ ମୂଳରୁ ବିରୋଧ କରୁଥିବା ହାଇଦ୍ରାବାଦ ଏମ୍ପି ତଥା ଏଆଇଏମ୍ଆଇଏମ୍ ଅଧ୍ୟକ୍ଷ ଅସାଦୁଦ୍ଦିନ ଓୱୈସୀ ଭାଜପା ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ତେଲେଙ୍ଗାନା ଭାଜପା ନେତା ତଥା ମୁଖପାତ୍ର କ୍ରିଷ୍ଣା ସାଗର ରାଓ ଭୂମି ପୂଜନରେ ସାମିଲ ହେବାକୁ ଓୱୈସୀଙ୍କ ନିମନ୍ତ୍ରଣ କରିଛନ୍ତି। ବାମପନ୍ଥୀ ନେତା ଏବଂ ଓୱାଇସି ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଯଦ୍ୱାରା ସେମାନେ ନିଜ ନିଜ ଦଳର ଧର୍ମନିରପେକ୍ଷ ଆଭିମୁଖ୍ୟ ଓ ଭାଇଚାରା ପ୍ରତି ସେମାନଙ୍କ ବ୍ୟକ୍ତିଗତ ସହିଷ୍ଣୁତା ପ୍ରଦର୍ଶନ କରିପାରିବେ ବୋଲି କ୍ରିଷ୍ଣା ରାଓ ସାଗର କହିଛନ୍ତି। ପ୍ରକାଶ ଯେ 1992 ଡିସେମ୍ବର 6ରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା 16ଶ ଶତାବ୍ଦୀର ବାବରୀ ମସଜିଦକୁ ଭାଙ୍ଗି ଦିଆଯାଇଥିଲା। ଉକ୍ତ ବିବାଦୀୟ ସ୍ଥଳକୁ ଭଗବାନ ରାମଙ୍କ ଜନ୍ମଭୂମି ବୋଲି ମନେ କରୁଥିବା ହିନ୍ଦୁଙ୍କର ସେବକମାନେ ଏହି ଢାଞ୍ଚାକୁ ଧରାଶାୟୀ କରିଦେଇଥିଲେ। ଦୀର୍ଘ ଆଇନଗତ ଲଢ଼େଇ ପରେ ସୁପ୍ରିମକୋର୍ଟ ଗତ ନଭେମ୍ବର 9ରେ ଏକ ଟ୍ରଷ୍ଟ ଗଠନ ସକାଶେ ନିର୍ଦ୍ଦେଶ ଦେବା ସହ ଉକ୍ତ ଭୂମିକୁ ରାମମନ୍ଦିର ନିର୍ମାଣ ପାଇଁ ହସ୍ତାନ୍ତର କରିବାକୁ ରାୟ ଦେଇଥିଲେ। ମସଜିଦ ନିର୍ମାଣ ପାଇଁ ଏକ ବିକଳ୍ପ ସ୍ଥାନରେ 5 ଏକର ଜମି ମୁସଲମାନ ପକ୍ଷଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠନ କରାଯାଇଛି। ସରକାରଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଏହି ଟ୍ରଷ୍ଟ ରାମମନ୍ଦିର ନିର୍ମାଣ ପୂର୍ବରୁ ଭୂମି ପୂଜନରେ ଆୟୋଜିତ କରିଛି। ଅଯୋଧ୍ୟାକୁ ଜଗିଛି ଡ୍ରୋନ୍। ଅଯୋଧ୍ୟା 2/8 ବୁଧବାର ହେବାକୁ ଥିବା ରାମମନ୍ଦିର ଭୂମି ପୂଜନ ଉତ୍ସବକୁ ଦୃଷ୍ଟିରେ ରଖି ଅଯୋଧ୍ୟା ନଗରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ଭିଆଇପି ରୁଟ୍ଗୁଡ଼ିକୁ ଡ୍ରୋନ୍ ଜରିଆରେ ନଜର ରଖାଯାଇଛି। ଅଯୋଧ୍ୟାରେ ରହୁଥିବା ଲୋକଙ୍କ ଗତିବିଧି ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ସୁରକ୍ଷା ବନ୍ଦୋବସ୍ତ ସହ କୋଭିଡ୍-19 ପ୍ରୋଟୋକଲ୍ ଓ ନିବାରଣ ପଦକ୍ଷେପକୁ ଗୁରୁତ୍ୱ ଦିଆଯାଇଛି। ଅଯୋଧ୍ୟା ରେଞ୍ଜ ପୋଲିସ ଡିଆଇଜି ଦୀପକ କୁମାର କହିଛନ୍ତି, ଭୂମି ପୂଜନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତି ଦୃଷ୍ଟିରୁ ସମସ୍ତ ପ୍ରକାର ପ୍ରୋଟୋକଲର